ଆଜିର ଅନୁଚିନ୍ତା। ସାବିତ୍ରୀ ବ୍ରତ। 1ରେ ସାବିତ୍ରୀ ବ୍ରତ ମେ 19 ତାରିଖ ଦିନ ପଡ଼ିଛି। 2ରେ ଏହି ଦିନ ମାତା ପାର୍ବତୀଙ୍କୁ ଶାଢ଼ୀ, ଚୁଡ଼ି, ଅଳତା ଏପରି 16 ପ୍ରକାରର ସିଙ୍ଗାର ଦେଇ ପୂଜା କଲେ ସ୍ୱାମୀ ଦୀର୍ଘାୟୁ ହୁଅନ୍ତି। 3ରେ ମା ପାର୍ବତୀଙ୍କ ସହିତ ବାବା ମହାଦେବଙ୍କୁ ପୂଜା କରିବା ନିହାତି ଆବଶ୍ୟକ। 4ରେ ଏହି ଦିନ ସଧବା ନାରୀମାନେ ନିଜକୁ ସଜେଇ ହୋଇ ରଖିବା ଉଚିତ। 5ରେ ନିଜର ସାଜସଜା ଜିନିଷ କାହାକୁ ଦେବା ଉଚିତ ନୁହେଁ। 6ରେ ଏହି ଦିନ ସ୍ୱାମୀଙ୍କ ପାଦୁକା ପୂଜା ପରେ ହିଁ ଖାଦ୍ୟ ଗ୍ରହଣ କରିବା ଉଚିତ। 7ରେ ଘରେ ଥିବା ଗୁରୁଜନଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ବହୁତ ଶୁଭ ହୋଇଥାଏ। 8ରେ ଏହି ଦିନ ଓଷା ରଖିଲେ ସ୍ୱାମୀର ଆୟୁଷ୍ୟ ବଢ଼ିଥାଏ। 9ରେ ଏହି ଦିନ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତି ନାହିଁ, କାରଣ କଳା ରଙ୍ଗ ଅଶୁଭ ହୋଇଥାଏ।